ନମସ୍କାର ଅପରାହ୍ନ ଖବରକୁ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ବର୍ତ୍ତମାନ ସମୟରେ ବିଭିନ୍ନ ଭାରିଏଣ୍ଟ ରହିବ ଭୂତାଣୁ ରହିବା ପର୍ଯ୍ୟନ୍ତ ପ୍ରଜାତି ବି ବଦଳିବ କରୋନାର ନୂଆ ଭାରିଏଣ୍ଟ ଅଧିକ ଘାତକ ହେବ କି ନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ କୌଣସି ବି ତଥ୍ୟ ନାହିଁ कपडा ड्र भनौँ कमी स्वास्थ्य निर्देशक बहु रोगी आईसीयू आइसियु भेन्टले दशम थर अपरति रेपो रेट रिभर्स रेपोट बर्तमान रेपोट चारितिशत थाले रिभर्स रेपोटमिक प्रतिशत बजेट रजेट प्रथम थरू भारतीय बैंक मुद्रा नीतिर समीक्षा मुद्रा नीति गरिद्रानीति गतकाली आरबिआई र बैठक अनुष्ठित हुन्छ कोरोना तृतीय लहर କ୍ରିପ୍ଟୋ କରେନ୍ସି ଓ ଦର ବୃଦ୍ଧି ପରି କିଛି ପ୍ରସଙ୍ଗ ଉପରେ ଆର୍ବିଆଇ ଲକ୍ଷ୍ୟ ରଖିଛି କର୍ଣ୍ଣାଟକରେ ହିଜାବ ବିବାଦ ତେଜିବାରେ ଲାଗିଛି ମାମଲା ଏବେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟରୁ ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି ହିଜାବକୁ ନେଇ କିଛି ରାଜ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ସର୍ବୋଚ୍ଚ ଅଦାଲତରେ ଶୁଣାଣି କରିବାକୁ ନିବେଦନ କରିଛନ୍ତି କଂଗ୍ରେସ ନେତା ତଥା ଆଡଭୋକେଟ୍ କପିଲ ଶିବଲ ଏହି ମାମଲାକୁ ନେଇ ଝିଅମାନଙ୍କ ଉପରେ ପଥର ମାଡ଼ ହୋଇଛି ଏପରିକି ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ପଡ଼ିଛି ଏପରି ସ୍ଥଳେ ଏହି ମାମଲାକୁ ଅଦାଲତ ଗୁରୁତର ସହ ନେଇ ଶୁଣାଣି କରିବା ଉଚିତ୍ ବୋଲି ମନ୍ତବ୍ୟ ଦେଇଛନ୍ତି ଶିବଲ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ପ୍ରଥମେ ଏହା ଉପରେ କର୍ଣ୍ଣାଟକ ଉଚ୍ଚନ୍ୟାୟାଳୟଙ୍କ ଶୁଣାଣି ପୂରଣ ହେବାକୁ ଦିଆଯାଉ ଏପ୍ରିଲ ଛବିଶରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ମିଳିଛି ଦ୍ଵାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଏପ୍ରିଲ ଛବିଶରୁ ଟର୍ମ ଦୁଇ ବୋର୍ଡ ପରୀକ୍ଷା କରାଯିବ ସମସ୍ତ ପରୀକ୍ଷା ଶ୍ରେଣୀଗୃହରେ ହେବ হিজা বাদকিবান প্ৰক্ৰিয়া ৰখিছে যে আফগানিস্তান মহিলা মানুহ পৰদা তলে ৰূপ তালিবানৰ জে মুখপাত্ৰ কৈছে যে দেশৰে কেৱল হিজা পিন্ধি বা মহিলা শিক্ষা আৰু ৰোজগাৰৰ অধিকাৰ পাৰিবান মুখপাত্ৰ সুহেল শি যে মহিলা অধিকাৰক আফগানিস্তান উপে আমেৰিকা নিজৰ মত ৰখিব উচিত নুহে হিজা বিনা মই শিক্ষাৰ ধাৰণা পাশ্চাত্য অটে এয়া আফগানিস্তানৰ সংস্কৃতি সৈতে সুসংগত নুহে ତାଲିବାନ ଆଦମ୍ ଏହି ସପକ୍ଷରେ ନାହିଁ ଏହି ସମୟରେ ସାମାଜିକ ଗଣମାଧ୍ୟମରେ ଏକ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି ଯେଉଁଥିରେ ହିଜାବ ପିନ୍ନଥିବା ଝିଅମାନଙ୍କୁ ବିଶ୍ୱବିଦ୍ୟାଳୟ ଫାଟକରେ ଅଟକାଇ ଫେରାଇ ଦିଆଯାଉଛି ଏହି ଭିଡ଼ିଓ କାବୁଲର ରାଣା ବିଶ୍ୱବିଦ୍ୟାଳୟର ବୋଲି ଜଣାପଡ଼ିଛି